କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପାଳିତ ହୋଇଯାଇଛି ସାବିତ୍ରୀ ବ୍ରତ। ସେଥିମଧ୍ୟରୁ ଧର୍ମଗଡ଼ ବ୍ଲକର ଗୋଡ଼ ଭଙ୍ଗା ଗ୍ରାମର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏହି ବ୍ରତ ହେବା ସଙ୍ଗେ ସଙ୍ଗେ ଘରେ ଘରେ ମଧ୍ୟ ବ୍ରତ ଅନୁଷ୍ଠିତ ହୋଇଯାଇଛି। ଏହି ମହାନ ସାବିତ୍ରୀ ବ୍ରତର ମହିମା ପୁରାଣ ଏବଂ ଶାସ୍ତ୍ର କହେ, ଭାରତୀୟ ପରମ୍ପରାରେ ଦୁଇ ଶ୍ରେଷ୍ଠ କନ୍ୟା ହେଲେ ସତୀ ଏବଂ ସାବିତ୍ରୀ, ଦୁହେଁ ମାତୃଦେବୀଙ୍କ ଦୁଇ ଭିନ୍ନ ଭିନ୍ନ ମରଣଶୀଳ ବା ପାର୍ଥିବ ଅବତାର। ଉଭୟ ଥିଲେ ରାଜକନ୍ୟା, ଦୁହେଁ ବିବାହ କରିଥିଲେ ସ୍ୱ ଇଚ୍ଛାରେ, ବର ଘରକୁ ଗମନ କରିଥିଲେ ବିନା ଜାନି ଯୌତୁକରେ। ମହାଭାରତରେ ଦେବୀ ସାବିତ୍ରୀଙ୍କୁ ବର୍ଣ୍ଣନା କରାଯାଇଛି କନ୍ୟା ତେଜସ୍ୱିନୀ ଭାବରେ। ତାଙ୍କ ତେଜ ବ୍ୟକ୍ତିତ୍ୱ ଆଗରେ ସେ ସମୟର କୌଣସି ପୁରୁଷ ଛିଡ଼ା ହୋଇପାରୁନଥିଲେ। ମାତ୍ର ଦେଶର ରାଜା ଅଶ୍ୱପତି ସାବିତ୍ରୀ ଦେବୀଙ୍କୁ ତପ ବ୍ରତ କରି ତାଙ୍କୁ ପାଇଥିଲେ କନ୍ୟା ରୂପେ। ଯେପରି ଦକ୍ଷରାଜ ମାତା ଆଦିତ୍ୟଙ୍କୁ ତପସ୍ୟା ଦ୍ୱାରା ତୁଷ୍ଟ କରିପାରିଥିଲେ ଏବଂ ପାଇଥିଲେ ସତୀଙ୍କୁ, ସାବିତ୍ରୀଙ୍କ ବିବାହ ସମୟରେ ଉପସ୍ଥିତ ହୁଅନ୍ତେ ଅଶ୍ୱପତି ତାଙ୍କ ପାଇଁ କିଭଳି ବରପାତ୍ର ଚୟନ କରିବେ ସ୍ଥିର କରି ନ ପାରି ତାହା ଛାଡ଼ିଦେଇଥିଲେ ସାବିତ୍ରୀଙ୍କ ଉପରେ। ପିତାଙ୍କ ମାନସିକ ଅବସ୍ଥାକୁ ଅନୁଭବ କରି ସାବିତ୍ରୀ ନିଜେ ବାହାରିଥିଲେ ବର ସନ୍ଧାନରେ। ଏମିତି ଦିନେ ରଥାରୂଢ଼ ସାବିତ୍ରୀ ବନସ୍ଥ ମଧ୍ୟରେ ଭେଟିଥିଲେ ଶାଲ୍ୟ ରାଜପୁତ୍ର ସତ୍ୟବାନଙ୍କୁ। ସେତେବେଳେ ଶାଲ୍ୟ ନରପତି ଦ୍ୱିମତ ସେନ ଷଡ଼ଯନ୍ତ୍ରର ଶିକାର ହୋଇ ରାଜ୍ୟରୁ ବିତାଡ଼ିତ ହୋଇ ବାସ କରୁଥାନ୍ତି ନିଖଞ୍ଜ ଅରଣ୍ୟ ମଧ୍ୟରେ। ପର୍ଣ୍ଣ କୁଟୀରର ଭିତରେ ଅତି ସାଧାରଣ ଜୀବନଯାପନ କରୁଥାନ୍ତି ସେମାନେ। ସତ୍ୟବାନଙ୍କ ରୂପ ଗୁଣ ଦ୍ୱାରା ସାବିତ୍ରୀ ମୁଗ୍ଧ ହୋଇ କେବଳ ତାଙ୍କୁ ବିବାହ କରିବେ ବୋଲି ହୃଦୟ ଭିତରେ ଅନୁଭବ କଲେ। ସତ୍ୟବାନଙ୍କ ଜୀବନ ସଂକ୍ଷିପ୍ତ ବୋଲି ନାରଦଙ୍କଠାରୁ ସୂଚନା ପାଇବା ସତ୍ତ୍ୱେ ସେ ତାଙ୍କୁ ହିଁ ବିବାହ କରିବେ ବୋଲି କହିଲେ। ଅଶ୍ୱପତି ଚାହିଁଥିଲେ ନିଜ କନ୍ୟାର ଖୁସି ପାଇଁ ଅନେକ କିଛି ଦେଇପାରିଥାନ୍ତେ, କିନ୍ତୁ ସାବିତ୍ରୀ ବା ସତ୍ୟବାନ କିଛି ବି ଚାହିଁନଥିଲେ। ବିବାହର ଠିକ୍ ବର୍ଷକ ପରେ ସତ୍ୟବାନଙ୍କ ମୃତ୍ୟୁ ଘଟିଲା। ସତ୍ୟବାନଙ୍କ ଆତ୍ମାକୁ ନେବା ପାଇଁ ଯମରାଜ ଆସିଲେ। ସାବିତ୍ରୀ କିନ୍ତୁ ତାଙ୍କୁ ଛାଡ଼ିବାର ଲାଗି ପ୍ରସ୍ତୁତ ନଥିଲେ। ସତ୍ୟବାନର ଆତ୍ମା ସହ ଯମ ସହିତ ଯିବାକୁ ସ୍ଥିର କରିସାରିଥିଲେ ସେ। ଯମ ତାଙ୍କୁ ବୁଝାଇବାରେ ବିଫଳ ହେବା ପରେ ସତ୍ୟବାନଙ୍କ ଜୀବନକୁ ଛାଡ଼ି ଅନ୍ୟ କିଛି ବର ମାଗିବାକୁ କହିଥିଲେ। ସାବିତ୍ରୀ ଚାହିଁଲେ ଶ୍ୱଶୁରଙ୍କ ଦୃଷ୍ଟିଶକ୍ତି ଏବଂ ରାଜ୍ୟ ସାଙ୍ଗକୁ ଶହେ ପୁତ୍ରଙ୍କ ମା ହେବା ପାଇଁ ବରଥା। ଯମ ତଥାସ୍ତୁ କହିବା ଛଡ଼ା ଅନ୍ୟ ଉପାୟ ନଥିଲା। ସାବିତ୍ରୀଙ୍କ ପରି ମହାସତୀ ବିନା ସ୍ୱାମୀରେ ସନ୍ତାନ ଜନ୍ମ କରିବା ମଧ୍ୟ ଅସମ୍ଭବ। ଏଣୁ ଯମରାଜ ବାଧ୍ୟ ହୋଇ ସତ୍ୟବାନଙ୍କ ଜୀବନ ଫେରାଇ ଦେଇଥିଲେ। ସେହି ଦିନଠାରୁ ପୁରାଣର ଲେଖା ଅନୁଯାୟୀ ସାଧବ ନାରୀମାନେ ସ୍ୱାମୀଙ୍କର ଉତ୍ତମ ସ୍ୱାସ୍ଥ୍ୟ ଓ ଦୀର୍ଘାୟୁ କାମନା କରି ଜ୍ୟେଷ୍ଠ ମାସ ଅମାବାସ୍ୟାରେ ସାବିତ୍ରୀ ବ୍ରତ ପାଳନ କରିଆସୁଛନ୍ତି। ଏହି ବ୍ରତରେ ଦେବୀ ସାବିତ୍ରୀ, ସତ୍ୟବାନ ଓ ଯମଦେବଙ୍କୁ ମଧ୍ୟ ପୂଜା କରାଯାଇଥାଏ। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।